ଆନ୍ତର୍ଜାତିକ ଯୋଗ ଦିବସ ଏକତା ଏବଂ ବିଶ୍ୱ ଭାଇଚାରାର ଦିନ। କୋଭିଡ୍ 19 ମହାମାରୀ ଯୋଗୁଁ ଗତବର୍ଷ ଆନ୍ତର୍ଜାତିକ ଯୋଗ ଦିବସ ଇଲେକ୍ଟ୍ରୋନିକ ଏବଂ ଡିଜିଟାଲ ମଞ୍ଚରେ ପାଳିତ ହୋଇଥିଲା। ଲୋକେ ପରିବାର ସହିତ ନିଜ ଘରେ ଯୋଗାଭ୍ୟାସ କରିଥିଲେ। ତେବେ ଯୋଗ ସମସ୍ତଙ୍କୁ ଏକାଠି କରିପାରିଛି। ସାରା ବିଶ୍ୱରେ ମାଇ ଲାଇଫ୍ ମାଇ ଯୋଗ ଭିଡିଓ ବ୍ଲଗିଂ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିବା ଏହାର ଲୋକପ୍ରିୟତାକୁ ଦର୍ଶାଉଛି। ତେବେ ଆମମାନଙ୍କୁ ବୃହତ୍ ସମାବେଶରୁ ଦୂରେଇ ରହିବାକୁ ହେବ ଏବଂ ପରିବାର ସହିତ ଘରେ ହିଁ ଯୋଗାଭ୍ୟାସ କରିବାକୁ ହେବ। ଗତବର୍ଷ ଆନ୍ତର୍ଜାତିକ ଯୋଗ ଦିବସର ଶୀର୍ଷକ ରହିଥିଲା ଘରେ ଯୋଗ ଏବଂ ପରିବାର ସହିତ ଯୋଗ। ତେବେ ଯୋଗ ପାରିବାରିକ ବନ୍ଧନକୁ ମଜବୁତ କରୁଛି। ପରିବାରରେ ପିଲା ଯୁବକ ବୟସ୍କ ଯୋଗାଭ୍ୟାସ କରିବାରୁ ପାରିବାରିକ ବନ୍ଧନ ମଜବୁତ ହେଉଛି। ଘରେ ସକାରାତ୍ମକ ଉର୍ଜା ପ୍ରବାହିତ ହେଉଛି। ଯୋଗ ଶରୀରର ରୋଗ ପ୍ରତିରୋଧକ ପ୍ରକ୍ରିୟାକୁ ମଜବୁତ କରିଥାଏ। ଦୈନନ୍ଦିନ ଜୀବନରେ ପ୍ରାଣାୟାମକୁ ନିଶ୍ଚିତ ଭାବରେ ସାମିଲ କରିବା ଉଚିତ। ପ୍ରାଣାୟାମ ବା ଶ୍ୱାସ ସମ୍ବନ୍ଧୀୟ ବ୍ୟାୟାମ ଶ୍ୱାସତନ୍ତ୍ରକୁ ମଜବୁତ କରିଥାଏ। କୋଭିଡ୍ 19 ଭୂତାଣୁ ଯୋଗୁଁ ମୁଖ୍ୟତଃ ଶ୍ୱାସତନ୍ତ୍ର ପ୍ରଭାବିତ ହେଉଥିବାରୁ ବର୍ତ୍ତମାନ ସମୟରେ ପ୍ରାଣାୟାମର ବେଶ୍ ପ୍ରାସଙ୍ଗିକତା ରହିଛି। ଯୋଗ ଏକତାର ଶକ୍ତି ଭାବରେ ଉଭା ହୋଇଛି। କୌଣସି ଭେଦଭାବ ନ ରଖି ଏହା ମାନବୀୟ ସମ୍ପର୍କକୁ ମଜବୁତ କରିଥାଏ। ଜାତି ବର୍ଣ୍ଣ ଲିଙ୍ଗ ବିଶ୍ୱାସର ଊର୍ଦ୍ଧ୍ୱରେ ଯେକୌଣସି ବ୍ୟକ୍ତି ଯୋଗକୁ ଆପଣାଇ ପାରିବେ। ଯଦି ଆମେ ନିଜକୁ ସୁସ୍ଥ ରଖିପାରିବା ତେବେ ସାରା ବିଶ୍ୱରେ ମାନବ ଜାତି ସୁସ୍ଥ ଏବଂ ସୁଖୀ ରହିବ। ଏହା କେବଳ ଯୋଗ ମାଧ୍ୟମରେ ସଫଳ ହୋଇପାରିବ। ସଚେତନ ନାଗରିକ ଭାବରେ ଆମେ ଏକ ପରିବାର ଏବଂ ଏକ ସମାଜ ଭାବରେ ଏକାଠି ହୋଇ ଆଗକୁ ବଢ଼ିବା। ଘରେ ଯୋଗ ଏବଂ ପରିବାର ସହିତ ଯୋଗକୁ ନିଜ ଜୀବନରେ ସାମିଲ କରିବାକୁ ଉଦ୍ୟମ କରିବା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।